हाय संग मैने मु बुलु आपण को मो चैनल बांधवी आर आत्मकांड स्वागत करुच्ची। आज आम गहन अच्छा जड़े राउरकेलार कुख्यात रांडुआ जार नाम सौम्य। से आज लाइफ विषय किसी अभुला स्मृति आम मान कहे तो चलतु आम शुणा वॉयस स्टोरी जार ना है सी किपर गोटे अन्न नंबर झील को भी पटे कुख्यात रांडी भरी गई थे। स्टोरी शुणी आपन को निश्चय मजा लगे। ठीक अच्छे चलतु आउ डेरी न करके शुणा आउ मो चैनल को सब्सक्राइब करने को भूल जमा। हाय मो ना सौम्य मुझे आपण मान को मो निज विषय किसी कह चाहिए। कहानी हूँ दीर्घ दुई वर्ष तलर मुतवे राउरकेला रोते थे। से दिन संध्या रे मो मोबाइल बैलेंस सर जाता तो मु मो मोबाइल रिचार्ज करने मुसी घर पाखर मार्केट को मु रिचार्ज कर समय से गोटे सुंदर झीटे आसी रिचार्ज कराला आउ से दुकानी जनक नंबर रे रिचार्ज करते आठ पलैला। से दुकानी मत से मोबाइल टी दे नंबर दवापाई मैंने मो नंबर रे रिचार्ज करने तो मु रिचार्ज करने बाहन लास्ट रिचार्ज जो होता है से झीटर से नंबर टा को नहीं आसी मुझे रिचार्ज करी आसली आम सांग बस गोटे खटी में बसी था हटात मत कहीं सुंदरी झील कथ मन पड़ा तो मुझे सांगे सांगे मो मोबाइल बाहर कर नंबर में मुझे कल कली। ओ माय गॉड हेले से फोन उठेलानी छाड़ मन तो दुख होता है कि मुझे सांग सहित मस्ती रहीगली और से कथा को भी भूलीगली। तो रात प्राय एगारटा साढ़े एगारटा हाँ मो घर को आसे खाई मुझे जाए तो हटात से नंबर गोटे मिस कल आसला तो गोटे अन्न नंबर थी तो मुझे से नंबर सांगे सांगे कल करदेली तो कल कर देखु देखु सी हूँ से झीटी जी मत दुकान में मिले थला। तो एमती कथबार्ता मुझे ना टी पचारि ना थी अनिता देखा जमी से सुंदर ना टी भी सेत सुंदर अनिता। ठीक अच्छे तो एमती गोटे मिनिट आम कथल तापर सी कौन भाविला के जानी रंग नंबर कोई फोन टी काटिदेला मुझे कहली कहीं रात अदर क्या डिस्टर्ब करी मुझे कल कल तो एमती भाभी भाभी मुझे शपड़ी मुझे सका लेट्रे उठे तो पखापाखि साढ़े नौटा बेले मुझे उठिक मो मोबाइल देख ला बेलू तो गोटे मेसेज थी से मेसेज किसी लिखाई ना खाली गुड मर्णिंग लिखाईदेला पुणी से ही नंबर रु मैंने क्या कौच क्या कथ कथ कौ आप बुझीपे से झी नंबर मेसेज टी थी लिखाई थी गुड मर्णिंग तो मुझे भी सांगे सांगे रिप्लाई दे गुड मॉर्निंग। तो पी मु मार्केट बाहर ली तो अदा रास्ते मुझे नंबर रे फोन कली आसह कथा चेष्टा कली से भी कथा मोस तो एमती आम संपर्क टिके बढ़ लगला एमती किसी दिन पर आम तुम बहुत भल सांगल पाखा मिसाक भी लगल देखा भी है आमर सब किसी नॉर्मल चलला। तो हटात दिने से मो सामना को आसला तो एमती आम गोटे देखा हबार प्लानिंग था हटात से मो दिन मो सामना को आसला गोटे धला ड्रेस पिंधिक से धला ड्रेस रे बहुत बढ़िया माल देखा होता से कौन कह मस्त मालटे देखा होता कि गोटे प्रोब्लेम थी ता दूध गुड़ा बहुत छोट छोट था तो छाड़ से कथा से कथा आम पर कह तो ये मुझे कथा कह तो एमती बहुत दिन आम देखा चाह चलना आम बुलेलु पार्क गलु सिनेमा देखिलु रेस्टोरेंट भी गलु तो किछ दिन परे मु भाविली जे यही सुंदरी जदि मोर गर्लफ्रेंड हो जाए तो कमि हम तो यही कथा मन रखी मुझे प्रपोज करदे कि सांगे सांगे किसी कहलानी कहले मु भाविकी कह कहली ओके ठीक अच्छे तुम्हें भाविकी कह तो ठीक दुई दिन पर तो एमती आम देखा हबार प्लानिंग थी तो देखा गला तो सी दिन मत मन कथा जनला कहला हाँ मुझ तुमको भी से भल पाए मु कह ठीक अच्छे
ତ ଆମେ ବନ୍ଧୁରୁ ଦୁଇ ବନ୍ଧୁରୁ ଏବେ ଦୁଇ ପ୍ରେମୀ ଯୁଗଳ ହେଇଯାଇଥିଲୁ। ବହୁତ ମସ୍ତି କଲୁ, ବୁଲିଲୁ, ପାର୍କ ଗଲୁ, ବହୁତ ମସ୍ତି କଲୁ। ଆମ ସମ୍ପର୍କ ଆହୁରି ଘନିଷ୍ଠ ହେବାରେ ଲାଗିଲା। ତ ଏମିତି କିଛି ଦିନ ପରେ ଆମେ ଦିନେ ଯାଇଥାଉ ଆଇଜି ପାର୍କକୁ। ସେ ଆଇଜି ପାର୍କରେ ଆମେ ପ୍ରାୟ 2 ଘଣ୍ଟା ବିତେଇଲୁ। ଏଇ 2 ଘଣ୍ଟା ପରେ ତ ଆମେ ଭାବିଲୁ ସନ୍ଧ୍ୟା ସେତେବେଳକୁ 6 ବାଜି ଯାଇଥାଏ, ପାର୍କ ବନ୍ଦ ହେବା ସମୟ। ତ ଆମେ ଭାବିଲୁ ଘରକୁ ପଳାଇବା, ଠିକ୍ ଅଛି। ତ ଆମେ ଘରକୁ ବାହାରୁଥିବାରୁ ହଠାତ୍ ବର୍ଷା ଆସିଗଲା, ଆଉ ବର୍ଷା ଜୋରରେ ହେବାକୁ ଲାଗିଲା। ଆମେ କୁଆଡ଼େ କିଛି ଯାଇପାରିଲୁନୁ, ଆମ ପାଖରେ ଛତା ବି ନଥିଲା କି ରେନକୋଟ୍ ବି ନଥିଲା। ତ ଆମେ ବାଧ୍ୟ ହେଇକି ସେ ପାର୍କ ଭିତରେ ହିଁ ଆମେ ରହିଲୁ, ଆଉ ଲୋକ ବି କେହି ନଥାନ୍ତି, କାହିଁକି ନା ବର୍ଷା ପାଗ କେହି ଆସିନଥିଲେ। ଆମେ ସିନା ପଳେଇ ଆସିଥିଲୁ ତ କେହି ଆଉ ଆସିନଥିଲେ। ପ୍ରାୟ ପାର୍କଟି ପୁରା ଖାଲି ଖାଲି ଲାଗୁଥାଏ। ତ ପ୍ରାୟ ଅଧଘଣ୍ଟେ ଖଣ୍ଡେ ପୁରା ମାନେ ମସ୍ତ ସେ ବର୍ଷା ହେଲା। ତ ଏହି ସମୟରେ ଆମେ ବାହାରିବା ସମୟରେ ହିଁ ତ ଆମେ ଭିଜି ଯାଇଥିଲୁ। ସେଇ ଭିଜିବା ଭିତରେ ଆପଣ ଜାଣିଛନ୍ତି ଗୋଟେ ଝିଅ ଭିଜିଗଲେ କେମିତି ଦେଖାଯାଏ। ଆଉ ସେଇଦିନ ପ୍ରଥମେ ମୁଁ ସେ ଝିଅକୁ ଦେଖିଲି, ବହୁତ ହଟ୍ ଆଉ ସେକ୍ସି ଲାଗୁଥିଲା ସେ। ଆଉ ଯଦି ସେତିକି ବେଳେ ତାର ଟିକେ ବଡ଼ ବଡ଼ ଦୁଧ ଥାଆନ୍ତା ତ ଆହୁରି ମସ୍ତ ମାଲ ଦେଖା ହେଇଥାନ୍ତା, କିନ୍ତୁ ଛାଡ଼ନ୍ତୁ ଚଳିବ। ତ ମୁଁ ତାକୁ ସେଇ ଓଦା ହେବା ଅବସ୍ଥାରେ ଦେଖିଦେଇ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତ ମୁଁ କହିଲି ତାକୁ ଟିକେ ଗେଇଲେ କେମିତି ହୁଅନ୍ତା। ମୋ ମନ ପୁଅ, ଆପଣ ତ ଜାଣିଛନ୍ତି ପୁଅ ମନ ତ ଭାରି ଅବୁଝା। ତ ମୋତେ ବି ଡର ଡର ଲାଗୁଥାଏ କାଳେ ଆମ ସମ୍ପର୍କ ଭାଙ୍ଗିଯିବ, କିନ୍ତୁ ମନରେ ଭୟ ଛଡ଼େଇ ମୁଁ ତା ହାତକୁ ଧରିଲି। ହାତ ଧରିଲା ପରେ ସେ ବି କିଛି କହିଲାନି। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ କୁଣ୍ଢେଇ ପକେଇଲି। ସେ ମୋତେ କହିଲା ଏସବୁ କ'ଣ କରୁଛ ବାହାର ଜାଗାରେ, ଏସବୁ ଠିକ୍ ନୁହଁ। ମୁଁ କହିଲି ଦେଖ ଏଠି କେହି ବି ନାହାନ୍ତି ଆମକୁ ଦେଖିବା ପାଇଁ, ତ ଆମେ ଯାହା କରିବା କିଛି ବି ଅସୁବିଧା ହେବନି। ତ ଏମିତି କିଛି ସମୟ ପରେ ମୁଁ ତାକୁ କିସ୍ କରିବାକୁ ଲାଗିଲି, କେଉଁଠି ତା ଓଠରେ। ସେ ବି କିଛି ମୋତେ ମନା କଲା ନାହିଁ। ଏମିତି 5 ମିନିଟ୍ କିସ୍ କରିବା ପରେ ମୋତେ ଇଚ୍ଛା ହେଲା ତା ଦୁଧ ଚିପିବାକୁ। ଆଉ ପ୍ରଥମେ ତା ଡ୍ରେସ୍ ଉପରୁ ଛୁଇଁବାକୁ ଚେଷ୍ଟା କଲି, ଛୋଟ ଛୋଟ ଦୁଧ ଥିବାରୁ ମୋତେ ଏତେ କିଛି ଫିଲ୍ ହେଲା ନାହିଁ। ତାପରେ ମୁଁ ତା ଡ୍ରେସ୍ ଭିତରେ ହାତ ଫେରିବାକୁ ଚେଷ୍ଟା କଲି, ପ୍ରଥମେ ତ ସେ ମନା କଲା, ନା ନା ଏସବୁ ଠିକ୍ ନୁହଁ। କିନ୍ତୁ ମୋ ବାଧ୍ୟରେ ସେ ବି ଆଉ କିଛି କହିପାରିଲା ନାହିଁ। ତ ମୁଁ ବି ତା ଦୁଧ ଚିପିବାର ସୁଯୋଗ ନେଲି। ତାପରେ ମୋର ଇଚ୍ଛା ହେଲା ତା ଡ୍ରେସ୍ ଖୋଲିବାକୁ, କାଳେ ସେ ଡ୍ରେସ୍ ଖୋଲିଦିଅନ୍ତା କି ମୁଁ ତା ଦୁଧ ଦୁଇଟାକୁ ଟିକେ ଆଖି ଫେରେଇ ଦେଖନ୍ତି। କିନ୍ତୁ ସେ ମୋତେ ମନା କଲା, ନା ନା ଏସବୁ ଠିକ୍ ନୁହଁ, ତମେ ଏଇଟା କରିବାଟା ଠିକ୍ ନୁହଁ। ମୁଁ କହିଲି ଦେଖ ପ୍ଲିଜ୍, ଆମେ ଏତେ କଷ୍ଟ କରିକି ଆସିଛା, ଯଦି ଆମେ ଏ ବର୍ଷାର ମଜା ନ ନେବା ତ ଆସିବାଟା ଆମର ବୃଥା। ତ ସିଏ ବି କିଛି ଆଉ କହିପାରିଲାନି, ତ ସିଏ ତ ନିଜ ଡ୍ରେସ୍ ଖୋଲିଦେଲା। କ'ଣ କହିବି ସାଙ୍ଗମାନେ, ମୁଁ ଭାବୁଥିଲି ସିନା ଛୋଟ ଛୋଟ ଦୁଧ, କିନ୍ତୁ ସେଇ ଛୋଟ ଛୋଟ ଦୁଧ ଦୁଇଟା ବହୁତ ସୁନ୍ଦର ହେଇଥିଲା ଦେଖିବାକୁ। ଆଉ ମଟର ଭଳିକା ତା ଭୁଣ୍ଡି, କାହିଁକି କହୁଛନ୍ତି ସେ କଥା, ସେ କଥା ଏବେ ବି ମୋର ମନେ ପଡ଼ିବ ନା, ମୋ ବାଣ୍ଡ ପୁରା ଠିଆ ହେଇଯାଏ। ଆଉ ମୁଁ ଜାଣିଛି ଆପଣମାନଙ୍କ ବାଣ୍ଡ ବି ଏବେ ସେଇ ଅବସ୍ଥା ଥିବ। ଠିକ୍ ଅଛି ଆଗକୁ ଯିବା। ତ ଏମିତି ତା ଖୋଲା ଦୁଧ ଦୁଇଟାକୁ ମୁଁ ଚିପିବାକୁ ଲାଗିଲି। କିଛି ସମୟ ଚିପିଲା ପରେ ତା ଗୋଟେ ପଟ ଦୁଧକୁ ମୁଁ ଚିପୁଥାଏ, ଆଉ ଗୋଟେ ପଟ ଦୁଧକୁ ମୁଁ ପାଟିରେ ଖାଉଥାଏ। ଗୋଟେ ଛୋଟ ଛୁଆ ଯେମିତି ତା ମା ଠୁ କ୍ଷୀର ଖାଏ, ମୁଁ ବି ସେମିତି ତା ଦୁଧକୁ ଖାଉଥିଲି। ସେ ସିରି ଉଠିଥିଲା, ଆଉ ତା ଛାତିର ହାର୍ଟବିଟ୍ ବହୁତ ବଢ଼ିଯାଇଥିଲା। କ'ଣ ଭାବୁଥିଲା କେଜାଣି, ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଫିଲ୍ କରୁଥିଲି ତା ହୃଦୟର ସ୍ପନ୍ଦନକୁ। ମୋତେ ବି କିପରି ଗୋଟେ ଅଜବ ମାନେ ଫିଲ୍ ହେଉଥିଲା। ତ ଛାଡ଼ନ୍ତୁ ସେ କଥା, ଯିବା ଆମେ ଆଗକୁ। ଏମିତି କିଛି ସମୟ ତା ଦୁଧ ଚିପିବା ପରେ ମୁଁ ତା ପେଟ ଫୁଟ ହାତ ନେଇ ତା ଚଡ଼ି ଭିତରେ ପୁରେଇଦେଲି। ତାର ଛୋଟ ଛୋଟ ଚୁଟି ଥାଏ, ବେଶୀ ଚୁଟି ବୋଧେ ଉଠିନଥାଏ, କାହିଁକିନା ବୟସ କମ୍ ହେବ ନା। ତ ମୁଁ ତା ବିଆରେ ଦେଖିଲା ବେଳୁ ବିଆଟି ପୁରା ଓଦା ହେଇ ଚଡ଼ି ପର୍ଯ୍ୟନ୍ତ ପୁରା ଭିଜି ଯାଇଛି। ମୁଁ କହିଲି ଏମିତି କ'ଣ ହେଇଛି, କହିଲା ମୁଁ ବି ଜାଣିନି। ଠିକ୍ ଅଛି ମୁଁ କହିଲି ଟିକେ ଖୋଲୁନା ଦେଖିବା, ସେ କହିଲା ନା ନା ନା। ମୁଁ କହିଲି ପ୍ଲିଜ୍, ତ ସେ ବି ଆଉ ମନା କରିପାରିଲା ନାହିଁ। ଆଉ ଏବେ ସେ ମୋ ସାମ୍ନାରେ ପୁରା ଲଙ୍ଗଳା ହେଇ ଛିଡ଼ା ହେଇଥିଲା, ଆଉ ଆଗ ଅପେକ୍ଷା ବହୁତ ସୁନ୍ଦର ଦେଖାହଉଥିଲା।
ମୁଁ ସାଙ୍ଗେ ସାଙ୍ଗେ କଣ କଲି ତାକୁ ତଳେ ଶୁଆଇ ଦେଲି। ଆମେ ଗୋଟେ କଣରେ ବସିଥାଉ, ତଳେ ଘାସର ବଗିଚା ଥାଏ, ତ ସେ ଘାସ ଉପରେ ତାକୁ ମୁଁ ଶୁଆଇ ଦେଲି। ଆଉ ଶୁଆଇ ଦେଇ ତା ଗୋଡ଼ ଦୁଇଟାକୁ ଫାଡ଼ି ତା ବିହାକୁ ମୁଁ ଖାଇବାକୁ ଲାଗିଲି। ସେ ବି ବହୁତ ମଜା ନେଉଥିଲା ବୋଧେ, ସେ ଖାଲି ଭିତରୁ ଅନ୍ତର ଆତ୍ମାରୁ ଆଉଥାଏ। ତ ଏଇ ଶବ୍ଦ ସୃଷ୍ଟି କରି ସେ ମୋ ମୁଣ୍ଡଟାକୁ ଚାପିକି ଧରିଥାଏ ତା ବିହା ଉପରେ। ମୋତେ ତାକୁ ମଜା ଲାଗୁଥିଲା, ସେ କଥା ତ ମୁଁ କହିପାରିବିନି, ଆଉ ମୋତେ ବି ବହୁତ ମଜା ଲାଗୁଥିଲା। ପ୍ରଥମେ ମୋତେ ବି ଟିକେ ଖରାପ ଲାଗୁଥିଲା, କିନ୍ତୁ କାମ ବାସ୍ନାରେ ମୁଁ ଏତେ ଅନ୍ଧ ହେଇଗଲି ଯେ ମୁଁ ଭୁଲ ଠିକ କିଛି ବିଚାର କରିପାରିଲିନି, ଆଉ ତାକୁ ସେଇଭଳିଆ ମୁଁ କରିଚାଲିଲି। ପ୍ରାୟ ଅଧଘଣ୍ଟା ପରେ, ଅଧଘଣ୍ଟା ତ ହେବନି, ସେଇ 15 ମିନିଟ୍ ପରେ ତ ମୁଁ କହିଲି ତାକୁ ଠିକ ହେଇବାକୁ। ଆଉ ମୋ ବାଣ୍ଡ ସେତେବେଳକୁ ପୁରା ଛିଡ଼ା ହେଇଯାଇଥାଏ। ମୁଁ ସାଙ୍ଗେ ସାଙ୍ଗେ ମୋ ବାଣ୍ଡକୁ ବାହାର କରି ମୁଁ କହିଲି ମୁଁ ତା ପାଟିରେ ପୁରେଇବାକୁ ଚେଷ୍ଟା କଲି, କିନ୍ତୁ ସେ ମନା କଲା, କହିଲା ଏଟା ଖରାପ ଜିନିଷ। ମୁଁ କହିଲି ନାଇଁ କିଛି ଖରାପ ନୁହଁ, ତମେ ପୁରା ପାଟିରେ ସବୁ ଠିକ ହେଇଯିବ। ତ ସେ ମୋ ବାଣ୍ଡକୁ ପୁରେଇଲା ପାଟିରେ, ପ୍ରଥମେ ସିନା ମନା କରୁଥିଲା, କିନ୍ତୁ ଅନ୍ତରରେ ବୋଧେ ସେ ତାର ଇଚ୍ଛା ଥିଲା। ଯେମିତି ସେ ପାଟିରେ ନେଇଛି, ଲଲିପପ୍ ଖାଇଲା ଭଳି ମୋ ବାଣ୍ଡକୁ ଚୁଷି ଚାଲିଲା। ପ୍ରାୟ 10 ମିନିଟ୍ ସେ ଚୁଷିଲା, ତାପରେ ମୋ ବାଣ୍ଡଟି ପୁରା ଲାଳୁଆ ହେଇଯାଇଥିଲା, ଆଉ ତା ବିହାଟି ମଧ୍ୟ। ତ ମୁଁ ସିଧା ନେଇ ବାଣ୍ଡକୁ ତା ବିହାରେ ମାରିଦେଲି। ବିହାରେ ମାରି ସାରିଲା ପରେ ମୋତେ ବହୁତ କଷ୍ଟ ହେଲା, କାହିଁକି ନା ସେଟା ସିଲ୍ ମାରିଥିଲା, ତାକୁ ଆଜି ଯାଏଁ କେହି କେହି ନଥିଲେ, ଆଉ ତାକୁ ବି ବହୁତ କଷ୍ଟ ଲାଗିଲା। ଏଇ କଷ୍ଟ ମଧ୍ୟରେ ତା ଆଖିରୁ ଦୁଇଧାର ଲୁହ ଝରି ପଡ଼ିଲା। ମୁଁ ତାକୁ ବୋଧ କଲି, ତା ଦୁଧକୁ କିସ୍ କଲି, ଆଉ ତାକୁ ବୁଝେଇ ଦେଲି, ଦେଖ ପ୍ରଥମେ ଏମିତି କଷ୍ଟ ଲାଗିବ, ତାପରେ ଆଉ କିଛି ବି ଅସୁବିଧା ହେବନି, ଆମେ ଦୁହେଁ ମଜା ନେବା, ତମକୁ ଯେତିକି କଷ୍ଟ ହେଉଛି ମୋତେ ବି ସେତିକି କଷ୍ଟ ହେଉଛି, ତ ଆମେ ଦୁହେଁ ମଜା ନେବା। ସେ ବି ବୁଝିଗଲା ମୋ କଥାକୁ, ଆଉ ମୋ ସହିତ ସେ କୋପରେଟ୍ କଲା। ଆଉ ମୁଁ ତାକୁ ଆଉ ଗୋଟେ ଧକ୍କା ଦେଲି, ମୋ ବାଣ୍ଡ ପୁରା ତା ବିହା ଭିତରେ ପଶିଗଲା। ଏମିତି କିଛି ସମୟ ତାକୁ ପେଲି ସାରିଲା ପରେ ତା ବିହାକୁ ପୁରା ରୁନ୍ଧା ହେଇଯାଇଥିଲି ମୁଁ ସେତେବେଳକୁ। ଏମିତି କିଛି ସମୟ ତାକୁ ଗେଇ ସାରିଲା ପରେ ମୁଁ ଦେଖେ ତା ବିହାରେ ଦୁଇଧାର ରକ୍ତ ବାହାରି ପଡ଼ିଲା। ଆଉ ମୁଁ ତାକୁ ଯଦି ସେଇ ସମୟରେ ଏଇ କଥା କହିଥାନ୍ତି ତ ସେ ମୋତେ ଡରି ଯାଇଥାନ୍ତା। ମୁଁ ତାକୁ କିଛି କହିଲି ନାହିଁ, ତା କଷ୍ଟକୁ ବି ମୁଁ ଦୂରେଇ ଦେଲି, ଆଉ ତାକୁ ସେମିତି ମୁଁ ଗେଇ ଚାଲିଲି। ସେମିତି ପାଖାପାଖି 10 ମିନିଟ୍ ଖଣ୍ଡେ ମୁଁ ତାକୁ ଘେଇଛି, ତାପରେ ବାଣ୍ଡକୁ ବାହାର କରି ତା ପାଟିରେ ପୁଣି ପୁରେଇଲି, ସେ ପୁଣି ମୋ ବାଣ୍ଡକୁ ଧରି ଚୁଷିଲା। ଏଇଥରକ ପ୍ରାୟ 10ରୁ 15 ମିନିଟ୍ ସେ ମୋ ବାଣ୍ଡକୁ ଚୁଷି ଦେଇଥିଲା। ତାକୁ ଏବେ ଇଚ୍ଛା ହେଲା କେତେ ଆଉ ଶୋଇକି ଗେଇବି, ତାକୁ ମୁଁ କୁକୁର ଭଳିଆ ଗେଇବାକୁ। ମୁଁ କହିଲି ତୁ କୁକୁର ଭଳିଆ ତୁ ଆଣ୍ଠା, ମୁଁ ତ ପଛ ଆଡ଼ୁ ମୁଁ ଗେଇବି ତତେ। ସେ ବି ମୋତେ ସାହାଯ୍ୟ କଲା, ଆଉ ତାକୁ ସେମିତି ପ୍ରାୟ ଅଧଘଣ୍ଟା ମୁଁ ତାକୁ ଗେହିଲି। ତା ପିଆରେ ମୋ ବାଣ୍ଡ ପଡ଼ିଥାଏ, ଆଉ ହାତ ଦୁଇଟା ତା ଦୁଧ ଉପରେ ଥାଏ, ଦୁଧ ଗୁଡ଼ା ତଳକୁ ଝୁଲି ପଡ଼ିଥାଏ ଟିକେ ଟିକେ। ଆଉ ଏମିତି ଧରି ଧରି ମୁଁ ତାକୁ ଗେଇ ଚାଲିଲି, ତାକୁ ବି ବହୁତ ମଜା ଲାଗୁଥିଲା। ସେ ଖାଲି ହୋଇଥାଏ, ପୁରା ମାନେ ଦୁର୍ବଳ ହେଇଯାଇଥାଏ, ଆଉ ସେ ବି ମୋତେ ମନା ବି କରୁନଥାଏ। ଏମିତି କିଛି ସମୟ ଗେଇ ସାରିଲା ପରେ ମୋ ବାଣ୍ଡରୁ ବିଚ ବାହାରିବାକୁ ଲାଗିଲା, ମୁଁ ସିଧା ତାକୁ ନେଇ ତା ଦୁଧ ଉପରେ ପକେଇଦେଲି। ଗୋରା ଗୋରା ଦୁଧରେ ଜାଣିପାରୁଥିବେ ଧଳା ଧଳା ଜିନିଷ ପଡ଼ିଲେ କେମିତି ହବ ଲାଗୁଥିବ, ତା ଦୁଧ ଦୁଇଟା ବି ଆହୁରି ସୁନ୍ଦର ଦେଖିବାକୁ ଲାଗିଲା। ଏତେ ସମୟ ଅଧଘଣ୍ଟା ପ୍ରାୟ ତାକୁ ଗେଇ ସାରିଲା ପରେ ମୁଁ ବି ହାଲିଆ ହେଇଯାଇଥିଲି, ଆଉ ତା କୋଳରେ ମୁଁ ଟିକେ ମୁଣ୍ଡ ରଖି ଶୋଇପଡ଼ିଲି। ଶୋଇବା ଭିତରେ ତା ଉପରେ ତା ଦୁଧକୁ ମୁଁ ଧୀରେ ଧୀରେ ଚିପୁଥିଲି, ଆଉ ସେ ମୋ ମୁଣ୍ଡକୁ ଆଉଁସୁଥିଲା। ଏଇ ଚିପିବା ଭିତରେ ପ୍ରାୟ 5 ମିନିଟ୍ ପରେ ମୋ ବାଣ୍ଡ ପୁଣି ଠିଆ ହେଲା, ପୁଣି ଟେଙ୍ଗେଇଗଲା। ମୁଁ ପୁଣି କହିଲି ତ ଭାବିଲି ମନରେ ତାକୁ ଗେଇବି, ଏଥର ଭାବିଲି ତାକୁ ତ କଷ୍ଟ ହେଉଥିଲା, ସେ କ'ଣ ମୋତେ ଗେଇବାକୁ ଦେବ। କିନ୍ତୁ ମୁଁ ତାକୁ କହିଲି ମୋର ଇଚ୍ଛା ହେଉଛି ଆଉ ଥରେ, ସେ ବି ମନା କଲାନି, ମୋ ବି କିଏ ହସିଦେଲା। ମୁଁ ବି ବୁଝିଗଲି ଯେ ମା ଆଜ୍ଞା ରାଣ୍ଡିର ଇଚ୍ଛା ଅଛି ରେ। ତ ପୁଣି ତାକୁ ମୁଁ ଶୋଇ ଦେଇ ପୁଣି ତାକୁ ଗେଇ ଚାଲିଲି। ଏମିତି ଏଇଥର ପ୍ରାୟ ବେଶୀ ହେଇଗଲା, 45 ମିନିଟ୍ ହେଇଗଲା ତାକୁ ଗେଇ ଚାଲିଲି। ଆଉ ଶେଷରେ ମୋର ବୀଜ ଯୋଉ ବାହାରିଲା ଏଥର ତା ପେଟ ଉପରେ ପକେଇଦେଲି। ସେଦିନ ରାତି ପ୍ରାୟ 7 ଯାଏଁ ଆମେ ରହିଲୁ ବର୍ଷା ଛାଡ଼ିବା ଯାକେ। ସେଇ 7 ଭିତରେ ମୁଁ ତାକୁ ପ୍ରାୟ 4-5 ଥର ଗେଇ ସାରିଥିଲି। ଆଉ ଦେଖିଲା ବେଳକୁ ସେ ଆଉ ଚାଲିପାରୁନି, ତା ବିହା ପୁରା ଦରଜ ଆଉ ଫୁଲି ଯାଇଛି। ପୁଣି ତାକୁ ନେଇକି ଘରକୁ ଆସିଲି, ବାଟରେ ମେଡିସିନ ଦୋକାନ ଗୋଟେ ପଡ଼ିଲା, ସେ ମେଡିସିନ ଦୋକାନରୁ ପେନ୍ କିଲର ଦୁଇଟା ନେଲି, ଆଉ ତାକୁ କହିଲି ନେ ତମେ ଏଇଟା ଖାଇଦେବ ରାତିରେ, ଆଉ କିଛି ଅସୁବିଧା ହବନି। ଠିକ 7 ଦିନ ପରେ ପୁଣି ଆମ ଦୁର୍ଭାଗ୍ୟବଶତଃ ପୁଣି ଆମର ସେମିତି ସୁଯୋଗ ଆସିଗଲା,
मो सांग घर खाली था ताको पुणी नहीं कि सेठी गईली ये तो गई बाटा प्राय पांच छ घंटा है गला सका 10 नहीं कि संध्या 4 पर्यंत मुझे गई चल खाली खा पी मु भूली जाइली से मध्य एमती आम संपर्क प्राय वर्षक चलला मु भावुची को स्वामी भी ता स्त्री को गोटे वर्ष भितर एत थर गई नो मो गर्लफ्रेंड को मुझे थर गई संग मैंने मो स्टोरी आपको केमती लगला कमेंट निश्चय देवे।